ଷ୍ଟ୍ରମ୍ ହଠାତ୍ କେତେବେଳେ ସେଠି ଷ୍ଟ୍ରମ୍ ଉଠୁଥିଲା କହିହେବନି। ତେବେ ଏଇ ଫର୍ଷ୍ଟ କେସ୍ ସିଚୁଏସନ୍ ଯାହା ଆମେ ଦେଖୁଛୁ, ସିଚୁଏସନ୍ର ଫର୍ଷ୍ଟ ପଏଣ୍ଟ ହେଉଛି ପାୱାର ଆଉ ୱିଣ୍ଡ ଆଣ୍ଡ ଷ୍ଟ୍ରମ୍। ପାୱାର ଅଫ୍ ୱିଣ୍ଡ ଆଣ୍ଡ ଷ୍ଟ୍ରମ୍, ହୁ ୱିଲ୍ ଷ୍ଟେଣ୍ଡ, କିଏ ଠିଆ ହବ ତା ସମ୍ମୁଖରେ। এই ସମୟରେ ଯେତେ ତରଙ୍ଗ ସେଇ ନୌକାରେ ବାଜୁଥିଲା। ଆଉ ଗତକାଲି ମଧ୍ୟ ମୁଁ ଦେଖୁଥିଲି 1 to 20 ଫିଟ୍ ପର୍ଯ୍ୟନ୍ତ ଲହରୀ ଉପରକୁ ଉଠିପାରେ ଯେତେବେଳେ ସେଠି ଝଡ଼ ଆରମ୍ଭ ହୁଏ। 1 to 20 ଫିଟ୍ ପର୍ଯ୍ୟନ୍ତ ସେ ଉଠିବ ଉପରକୁ। ତ ନୌକାଟି ବୁଡ଼ିବାର ସମ୍ଭାବନା ଦେଖୁଛୁ। ନିଃସହାୟ, ହେଲ୍ପଲେସ୍ ସେମାନେ ହେଇଯାଇଛନ୍ତି। ଭୟାତୁର ପରିସ୍ଥିତି ସେଠାରେ ସୃଷ୍ଟି ହେଇଛି। ଆଉ ଏଇଭଳି ଏକ ପରିସ୍ଥିତି ଶିଷ୍ୟମାନଙ୍କ ଜୀବନରେ ଆସିଛି। ଯେତେବେଳେ ଯୀଶୁ କହିଲେ ଆର ପାରିକି ଯିବା, ଯିବା ସମୟରେ ଏଇଭଳି ଏକ ଘଟଣା ହେଇଛି। କେଉଁଠି ସେମାନେ ଲୁଚିବେ, କ'ଣ ଧରିବେ, ଏହି ଏକ ପରିସ୍ଥିତି ଆସିଛି। ଗତକାଲି ମୁଁ ଦେଖୁଥିଲି ଆମ ଗୀତ ବହିରେ 237 ନମ୍ବର ଗୀତରେ ଜଣେ ଲେଖକ ଲେଖିଛନ୍ତି, କେମନ୍ତ ପ୍ରବଳରେ ଝଡ଼ ଉଠୁଅଛି, ସମୁଦ୍ର ତରଙ୍ଗରେ କଷ୍ଟ ହଉଅଛି, ରକ୍ଷା ସ୍ଥଳ ଖୋଜୁଛି, ଯୀଶୁ ନାମ ଧରୁଛି, ହେ ଆସନ୍ତୁ ଉଦ୍ଧାର କରନ୍ତୁ। ଦ୍ୱିତୀୟ ପଦରେ ସେ ଲେଖନ୍ତି, ତାହା ହେଉଛି ଚନ୍ଦ୍ର ତାରା ଲୁଚନ୍ତି, ଘର ରାତ୍ର ହେଲା, ଲୋକ ସବୁ କାନ୍ଦନ୍ତି, ଆଉ ଆଶା ଯାହା ବି ଥିଲା ତାହା ଚାଲିଯାଏ। କିଏ ସାହାଯ୍ୟ କରିବ? ଶ୍ରୀ ଯୀଶୁଙ୍କୁ ଡାକନ୍ତି, ହେ ଆସନ୍ତୁ ଉଦ୍ଧାର କରନ୍ତୁ। ଏଇଭଳି ଏକ ପରିସ୍ଥିତି ଆମେ ଦେଖିବାକୁ ପାଉଛୁ ସେ ଜାଗାରେ। ଆଉ ସେ ସମୟ ଦ୍ୱିତୀୟ ପରିସ୍ଥିତି କ'ଣ ଘଟିଛି ଦେଖନ୍ତୁ, ଜିଜସ୍ ୱାଜ୍ ସ୍ଲିପିଂ, ପ୍ରଭୁ ସେ ସମୟରେ ଶୋଇ ପଡ଼ିଛନ୍ତି। ଆଜି এই ଜାଗାରେ ଦୁଇଟା ବିଷୟକୁ ଆମେ ଦେଖିବା। ପ୍ରଭୁ ଯୀଶୁଙ୍କର ମନୁଷ୍ୟତ୍ୱକୁ ଦେଖିବା, ଏ ସମୟ ପରେ ପ୍ରଭୁ ଯୀଶୁଙ୍କର ଈଶ୍ୱରତ୍ୱକୁ ମଧ୍ୟ ଆମେ ଦେଖିବା। ତେବେ କୁହାଯାଏ ଯେ ରେଷ୍ଟ ଅଫ୍ ଫେଥ୍ ଆଣ୍ଡ ୱାଚ୍ ଅଫ୍ ଫେଥ୍, କଲ୍ ବୋଲି ଜଣେ ଲେଖକ ଲେଖନ୍ତି, ରେଷ୍ଟ ଅଫ୍ ଫେଥ୍ ଏବଂ ୱାଚ୍ ଅଫ୍ ଫେଥ୍। ସେ ଯେଉଁ ବିଶ୍ୱାସରେ ସେଠି ରହିଥିଲେ, ଦେଖୁଥିଲେ ଶିଷ୍ୟମାନେ କେମିତି ବିଶ୍ୱାସ ହେବେ, କେଉଁ ବିଶ୍ୱାସରେ ସେମାନେ କାର୍ଯ୍ୟ କରିବାକୁ ଯାଉଛନ୍ତି। ତୃତୀୟ ଦେଖିବା ଆମେ ସିଚୁଏସନ୍ର ଥର୍ଡ ପଏଣ୍ଟ ହେଉଛି ଦେର୍ ୱେର୍ 13 ଷ୍ଟ୍ରମ୍, ଯାହା ଯୋସେଫ ପ୍ରିନ୍ସ ଦିନେ ତାଙ୍କ ପଚାରରେ କହୁଥିଲେ 13ଟା ଝଡ଼ ସେଦିନ ଉଠିଥିଲା। 12 ଶିଷ୍ୟ ଅନ୍ତରରେ ଝଡ଼ ଉଠିଥିଲା, ଆଉ ନ୍ୟାଚୁରାଲ ଗୋଟେ ଝଡ଼ ଥିଲା ଯାହା ସେମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରୁଛି। ଆଉ ଚତୁର୍ଥ ବିଷୟ ସିଚୁଏସନ୍ରେ ହେଉଛି ସାଇତାନ ଇନ୍ଷ୍ଟ୍ରୁମେଣ୍ଟ। କିଭଳି ଭାବରେ ସାଇତାନ ତାର ଇନ୍ଷ୍ଟ୍ରୁମେଣ୍ଟକୁ ସେ ୟୁଜ୍ କରିବା ପାଇଁ ଚେଷ୍ଟା କରିଛି, ଯାହାକୁ ଲାଇଫ୍ ଆପ୍ଲିକେସନ୍ ବାଇବଲ ଲେଖାଯାଏ 5Dsରେ ସେ କାମ କରେ। ଆଉ ସେଇ ଭିତରେ ତିନିଟା ବିଷୟ ମୁଁ କହୁଛି, ଡାଉଟ୍, ଡିସଆପଏଣ୍ଟମେଣ୍ଟ ଆଣ୍ଡ ଡିଫିଟ୍। ତିନିଟା ଡି ଆମେ ଦେଖୁଛୁ, ଡାଉଟ୍, ଡିସଆପଏଣ୍ଟମେଣ୍ଟ ଆଣ୍ଡ ଡିଫିଟ୍। ଏଇଭଳି ଏକ ପରିସ୍ଥିତି ଶିଷ୍ୟମାନଙ୍କ ଭିତରେ ଚାଲି ଆସୁଛି, ସେମାନେ କ'ଣ କରିବେ। ଆଉ ଲାଷ୍ଟ ସିଚୁଏସନ୍ର ଲାଷ୍ଟ ପଏଣ୍ଟ ହେଉଛି ଯେ ଦେ ମାଇଟ୍ ହାଭ୍ ଟ୍ରାଏଡ୍, ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିଥିବେ, କାହିଁକି ସେମାନେ ସାଧାରଣ ମାଛୁଆ ନଥିଲେ, ଦେ ୱର୍ ୱେଲ୍ ଏକ୍ସପିରିଏନ୍ସ ବୋଲିକି ଆମେ ଏ ସଣ୍ଡେରେ ମଧ୍ୟ ଦେଖିବାକୁ ପାଉଥିଲୁ, ଯାହା ଲୁକ ତାର 5 ପର୍ବରେ ଆମେ ଦେଖିବାକୁ ପାଉଛୁ। ରାତି ସାରା ସେମାନେ ପରିଶ୍ରମ କରିଛନ୍ତି, ଦେ ୱର୍ ୱେଲ୍ ଏକ୍ସପିରିଏନ୍ସ। ସେଇଭଳି ଶିଷ୍ୟମାନେ ରାତି ସାରା ପରିଶ୍ରମ କରିଛନ୍ତି ସେଇ ଜାଗାରେ। ଏଠି ଆମେ ଦେଖୁଛୁ ନିଶ୍ଚିତ ଭାବରେ ଝଡ଼ରୁ କେମିତି ସେମାନେ ରକ୍ଷା ପାଇବେ, ପାଣି ହେଇପାରେ ସେମାନେ ବାହାର କରୁଥିବେ ବୋଲି ଲେଖକମାନେ ଲେଖନ୍ତି। କୂଳକୁ ନେବା ପାଇଁ ବହୁତ ଟ୍ରାଏ ସେମାନେ କରିଥିବେ, କିନ୍ତୁ ତାହା ପହଞ୍ଚି ପାରୁନାହିଁ। ଆଉ ସିଚୁଏସନ୍ର ଲାଷ୍ଟ ପଏଣ୍ଟ ହେଉଛି ମିଡ୍ ୱିକ୍ ପ୍ରୋବ୍ଲେମ୍, ଯାହା ମୋର ଜଣେ ପ୍ରିୟ ଲେଖକ ଲେଖନ୍ତି ସେଲଭିନ୍ ହକ୍ସ ବୋଲି, ଯେ ଡେଲି ବାଇବଲରେ ନେଇ ଇଂଲଣ୍ଡର ସେ ଲେଖୁଥିଲେ। ମୁଁ ପ୍ରାୟ ପଢ଼ୁଥିଲି, ମୁଁ ଯେତେବେଳେ କଲେଜ ପଢ଼ୁଥିଲି ସେ ସମୟରେ। ତ ସିଏ ଲେଖନ୍ତି କିଭଳି ଭାବରେ ମିଡ୍ ୱିକ୍ ପ୍ରୋବ୍ଲେମ୍ ଆମ ଜୀବନରେ ଆସେ। ମଝି ହପ୍ତା ଗୁଡ଼ାକରେ, ମଝି ମାସ ଗୁଡ଼ାକରେ ବିଭିନ୍ନ ସମସ୍ୟା ଦେଇ ଆମର ଜୀବନରେ ଯାଇଥାଉ। ତେବେ 40 ଇୟର୍ସର ଯେଉଁ ଜର୍ଣ୍ଣି ଇସ୍ରାଏଲ ଗୋଷ୍ଠୀର ରହିଥିଲା, ଅନେକ ସମସ୍ୟା ଦେଇ ଯାଇଥିଲେ। ଜଳର ଅଭାବ ଥିଲା, ଯୁଦ୍ଧ, ଖାଦ୍ୟପେୟ, ବିଭିନ୍ନ ପରିସ୍ଥିତିରେ ସେମାନେ ଯିବାକୁ ପଡ଼ିଥିଲା। ସେ ସବୁ ସେମାନଙ୍କୁ ଅସ୍ତବ୍ୟସ୍ତ କରିଥିଲା। ଆଉ ସେଥିପାଇଁ ଲାଇଫ୍ କ୍ଷମା କରିବେ ଫ୍ଲେମିଂ ଡେକ୍, ସେଠି ସେ ଲେଖିଛନ୍ତି 12 ଥର ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଅଭିଯୋଗ ସେମାନେ କରିଛନ୍ତି, ବଚସ ସେମାନେ କରିଛନ୍ତି ବୋଲି ସେ ଲେଖନ୍ତି। ସିଚୁଏସନ୍ ସେମିତି ରହୁଥିଲା। ତେଣୁ ଆମ ଜୀବନରେ ମଧ୍ୟ ଅନେକ ସମସ୍ୟା ଆସେ, ମିଡ୍ ୱିକ୍ ପ୍ରୋବ୍ଲେମ୍ ଗୁଡ଼ାକ ଆସେ, ଯାହା ଆମର ଜୀବନ ଯାତ୍ରାରେ ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ପରିସ୍ଥିତି ଦେଇ ଆମକୁ ଯିବାକୁ ପଡ଼ିଥାଏ। ବିଫଳତା ଥାଏ, ଆର୍ଥିକ ସମସ୍ୟା ଥାଏ, ଅସୁସ୍ଥତା ଥାଏ,
କଳହ ଥାଏ, ଅଶାନ୍ତି ଥାଏ, ସେ ସବୁ ଭିତରେ କେମିତି ଆମେ ଗୋଟେ ସୁନ୍ଦର ସୁରକ୍ଷିତ ଜୀବନ ଆଜି ବଞ୍ଚିପାରିବୁ, ସେ ବିଷୟ ଆଜି ଆମେ ଧ୍ୟାନ ଆଡ଼କୁ ନେଉଛୁ। ଏବେ ଅନେକ ଭାଙ୍ଗି ପଡ଼ନ୍ତି, ଆଉ ଅନେକ ସେ ଭାଙ୍ଗିବା ଠାରୁ ମଧ୍ୟ ଉଠିବାର ସୁଯୋଗ ସେମାନେ ପ୍ରାପ୍ତ ହୁଅନ୍ତି କେତେବେଳେ? ଆଜି ଦ୍ୱିତୀୟ ଏସ୍କୁ ଆମେ ଯିବା, ତାହା ହେଉଛି ସବମିଶନ। ପ୍ରଥମେ ଆମେ ଦେଖିଲୁ ସିଚୁଏସନ, ଏବେ ଦ୍ୱିତୀୟ ଏସ୍ରେ ଯିବା, ସବମିଶନ। କିଛି ବିଷୟ ଅଛି, ସାଧାରଣ ବିଷୟ ଆମେ ସମାଧାନ କରିପାରିବା। କିଛି ବିଷୟ ହୁଏ ନାହିଁ ଯାହା ଆମ ହାତରେ ନଥାଏ। ଚେଷ୍ଟା କରି ମଧ୍ୟ ଅନେକ ସମୟରେ ଆମେ ବିଫଳ ହେଇଯାଇଥାଉ। ଅନେକ ସମୟରେ ସମସ୍ୟା ବଢ଼ି ମଧ୍ୟ ଯାଇଥାଏ। ଗୋଟିଏ ରାସ୍ତା, ଗୋଟିଏ ଉପାୟ ରହିଯାଏ, ଯାହାକୁ ଆଜି ଆମେ କହିପାରିବା ଟାଇମ୍ ଅଫ୍ ସବମିଶନ ଆ ଟାଇମ୍ ଅଫ୍ ପ୍ରେୟର। ଗୋଟେ ଇଂରାଜୀ ଗୀତ କହେ, ପରଫେକ୍ଟ ସବମିଶନ, ପରଫେକ୍ଟ ଡିଲାଇଟ୍। ଆମେ ଯେତେବେଳେ ପରଫେକ୍ଟଲି ଆମେ ପ୍ରଭୁଙ୍କ ନିକଟ ସବମିଟ୍ କରୁ ଆମେ ନିଜକୁ, ପରଫେକ୍ଟ ଡିଲାଇଟ୍ ଆମ ଜୀବନରେ ସେତେବେଳେ ଆସିଯାଏ। ତେଣୁ ସେ ଲେଖନ୍ତି ଯେ ସେମାନେ ପ୍ରଥମେ ସମସ୍ୟା ଆଡ଼କୁ ଦେଖିଲେ, ପାରିଲେ ନାହିଁ ଯେତେବେଳେ, ସେମାନେ ଲାଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କର ଅପସନ୍ ଥିଲା ପ୍ରଭୁଙ୍କ ଆଡ଼କୁ ଦେଖିବା, ଯାହାକୁ ଗୋଟେ ଗୀତରେ ଲେଖାଯାଏ। ପିଲାବେଳେ ଆମେ ସେ ଗୀତ ଗାଉଥିଲେ, ଆଜି ମଧ୍ୟ ଅଛି, ଜୀବନ ସାଗର ତୀରେ ଯଦି ଦୁଃଖ ଲହରୀ ଉଠେ, ବୁଝି ଦିଅ ଦୁଇ ଆଖି, ଯାହା ଯୀଶୁଙ୍କ ଚରଣେ ଲଟି। ପ୍ରଭୁଙ୍କ ଆଡ଼କୁ ମୁହାଇବା, ସେ ସୁନ୍ଦର ଗୀତ ଆମକୁ ବୁଝାଏ। ଆଉ ଯୁଦ୍ଧରେ ଯେତେବେଳେ ସେମାନେ ହାରିବା ସମୟ ଆସେ, ସେମାନେ ହାତ ସୈନ୍ୟମାନେ ଉଠାଇ ଦିଅନ୍ତି। ଠିକ୍ ତାହା ହିଁ ହେଲା ଶିଷ୍ୟମାନଙ୍କର ଜୀବନରେ। ତେବେ ଆଜି ପ୍ରଶ୍ନ ଉଠେ, ପ୍ରଭୁ ଯୀଶୁ କାହିଁକି ତୁନି ହିଁ ରହିଥିଲେ? ମୋତେ ବହୁତ ଭଲ ଲାଗିଲା ସେ ପ୍ରଶ୍ନଟି, କାହିଁକି ପ୍ରଭୁ ତୁନି ହେଇକି ଶୋଇ ପଡ଼ିଥିଲେ ଯେତେବେଳେ ସେ ନିଦ୍ରାରେ ରହିବା ବିଷୟ ଆମେ ଦେଖିବାକୁ ପାଉଛୁ। ହେଇପାରେ ପ୍ରଭୁ ଯୀଶୁ ଭାବିଥିବେ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଜାଗତିକ ଭାବରେ ଯାହା ଯୌନ 6 ପଦରେ ଆମେ ଦେଖିବାକୁ ପାଉଛୁ, ତାଙ୍କର ଷ୍ଟ୍ରେଂଥ କେତେ ଅଛି ତାହା ମଧ୍ୟ ହେଇପାରେ ପ୍ରଭୁ ଜାଣିବା ପାଇଁ ଇଚ୍ଛା କରୁଥିଲେ, ବୁଝିବାକୁ ସେ ଇଚ୍ଛା କରୁଥିଲେ। ଆଉ ଏହି ପରିସ୍ଥିତି ସେମାନଙ୍କ ଜୀବନରେ ଆସିଲା, ଆଉ ସେମାନେ ଏବେ ଗୋଟେ ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ରଖୁଛନ୍ତି। କିନ୍ତୁ ତାକୁ ଗତକାଲି ମୁଁ ଦେଖୁଥିଲି, ସେଟା ପ୍ରାର୍ଥନା ନଥିଲା, ପ୍ରୋଟେଷ୍ଟ ଥିଲା ବୋଲିକି ଜଣେ ଲେଖକ ଲେଖନ୍ତି। ପ୍ରୋଟେଷ୍ଟ ଏବେ କରୁଛନ୍ତି, କ'ଣ ଥିଲା ସେଟା? ହେ ପ୍ରଭୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ? ଏଇଭଳି ସିଚୁଏସନ୍ ଆମେ ଆସିଗଲୁ, ଆପଣ କ'ଣ ଚିନ୍ତା କରୁନାହାନ୍ତି? ସେଠି ଗୋଟେ ସୁନ୍ଦର ଶବ୍ଦ ୟୁଜ୍ ହେଇଛି, କେୟାର, CARE, CARE, ଆପଣଙ୍କର ଯତ୍ନ ସେବା ଆମ ପାଇଁ ନାହିଁ କି ବୋଲିକି ସେମାନେ ପ୍ରଭୁଙ୍କୁ ସେମାନେ ପ୍ରଶ୍ନ କରୁଛନ୍ତି। ଆମେ ମୃତ୍ୟୁ ମୁଖରେ ଆସିଯାଇଛୁ, ଆଉ ସେଇ ପରିସ୍ଥିତିରେ ବୁଡ଼ିବା ସମୟ ଦୁଇଟା ଇଂରାଜୀ ଶବ୍ଦ ୟୁଜ୍ କରାଯାଏ। ଗୋଟେ ଶବ୍ଦ ହେଉଛି ପ୍ୟାରିସିଂ, ବିନଷ୍ଟ ହେଇଯିବା ବିଷୟକୁ ଲେଖାଯାଏ। ଏହି ପରିସ୍ଥିତିରେ ପ୍ରଭୁଙ୍କଠାରେ ତାଙ୍କର ସୁନ୍ଦର ପ୍ରାର୍ଥନା ଆମେ ଦେଖିବାକୁ ପାଉଛୁ। ତେଣୁ ପ୍ରଭୁ ଏବେ ତାର ଉଦ୍ଧାର ପଥ ସେ ଆରମ୍ଭ କରୁଛନ୍ତି, ତାଙ୍କର କେୟାରକୁ ସେ ଦେଉଛନ୍ତି। ଗତକାଲି ମଧ୍ୟ ମୁଁ ଯେତେବେଳେ ଜଣଙ୍କର ପଢ଼ୁଥିଲି, ସେଠି ବହୁତ ବଢ଼ିଆ ବିଷୟ ସେ ଲେଖିଛନ୍ତି ଯେ ସେଇଦିନ ସେମାନଙ୍କର ପ୍ରାର୍ଥନା ଯୀଶୁଙ୍କୁ ସ୍ପର୍ଶ କରିଥିଲା। ସେ ପ୍ରବଳ ଝଡ଼ ପ୍ରଭୁଙ୍କୁ ଉଠାଇ ନଥିଲା, କି ଏମାନଙ୍କର ଆଲୋଚନା ଆର୍ଗୁମେଣ୍ଟ ମଧ୍ୟ ଯୀଶୁଙ୍କୁ ଉଠାଇ ନଥିଲା, କି ଯେଉଁ ଜଳ ସେ ଭିତରେ ପ୍ରବେଶ କରୁଥିଲା ପାଣି ମଧ୍ୟରେ, ତାହା ମଧ୍ୟ ଯୀଶୁଙ୍କୁ ଉଠାଇ ନଥିଲା। କିନ୍ତୁ ଯେଉଁ ପ୍ରାର୍ଥନା ସେମାନେ ବା ଯେଉଁ ପ୍ରୋଟେଷ୍ଟ ରଖିଲେ, ତାହା ହିଁ ଯୀଶୁଙ୍କୁ ସେଠୁ ଉଠାଇଥିଲା ବୋଲି ସେ ଲେଖନ୍ତି। ଅଳ୍ପ ଯେଉଁ ଶବ୍ଦ ସେ ଶୁଣିଲେ, ପ୍ରଭୁ ଆମକୁ ରକ୍ଷା କର, ସେତେବେଳେ ସେ ଉଠି ଏବେ ସମୁଦ୍ର ଆଡ଼କୁ ସେ ଦେଖିବା ଆରମ୍ଭ କରିବେ, ଆମେ ଦେଖିବା। ତେବେ ଦିନେ ମନୁଷ୍ୟ ମୃତ୍ୟୁ ବାଛିଥିଲା, ପରମେଶ୍ୱର ଜୀବନ ଦେବାର କାର୍ଯ୍ୟ ଆରମ୍ଭ କଲେ। ଆମେ ଦେଖୁଛୁ ସେ ନିଜ ଜୀବନ, ଆତ୍ମିକ ଜାଗତିକ ଜୀବନର ସୁରକ୍ଷା ଓ ଆଶୀର୍ବାଦ ଆମମାନଙ୍କ ଜୀବନରେ ଦିଅନ୍ତି। ସାରିପତ୍ର ବିଧବା, ଯଦି ଆମେ ପୁରାତନ ନିୟମକୁ ଯିବା, ଲାଷ୍ଟ ମିଲ୍ ତାର ଥିଲା, ଏହା ଖାଇକି ଆମେ ମରିଯିବୁ ବୋଲି ସେ କହୁଥିଲା। କିନ୍ତୁ ପ୍ରଭୁ ପରମେଶ୍ୱରଙ୍କର ଆଦେଶ ଯେତେବେଳେ ଏଲିୟଙ୍କ ଦ୍ୱାରା ସେ ସାଧନ କରି ମାନିଲେ, ଅବିଡିଏଣ୍ଟ ହେଲେ, ସେତେବେଳେ 3 ବର୍ଷ କାଳ ଚାରିଆଡ଼େ ଦୁର୍ଭିକ୍ଷ ଥିଲା, କିନ୍ତୁ ତା ପରିବାରରେ ଖାଦ୍ୟ ଥିଲା। ଆଉ ମୃତ୍ୟୁ ଦେଖିବା ଲୋକ ସେ ଜୀବନରେ ବଞ୍ଚିବାର ଆଶୀର୍ବାଦ ପ୍ରାପ୍ତ ହୁଏ। ତେବେ ସବୁଠାରୁ ଖୁସିର ବିଷୟ ଯେ ସ୍ୱର୍ଗସ୍ଥ ଈଶ୍ୱର, ମହାନ ଈଶ୍ୱର, ଯାହାଙ୍କୁ ଆମେ ଦେଖି ଯଦି ପାରୁନୁ, ଅନୁଭବ ଆମେ କରିପାରୁଛୁ, ଯେ ସବୁଦିନ ଆମର ସମସ୍ୟା ଦେଖନ୍ତି, ଆମକୁ ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସନ୍ତି। ତେବେ ଏବେ ୱାର୍ଲଡ କପ୍ ଫିଫା ଚାଲିଛି, ଅନେକ ଭଲ ଭଲ ଟିମ୍ ମଧ୍ୟ ସେ ହାରି ଯାଇକି ଚାଲି ଯାଇଛନ୍ତି ସେମାନେ। ଆଜି ଆମେ ଗୋଟେ ବିଷୟ ମନେ ରଖିବା,
He is a champion of solving your problem. He is a champion of solving all your problem. ସେ ଏଇଭଳି ଏକ ଯୋଦ୍ଧାକୁ ଆମେ ଦେଖିବାକୁ ପାଉଛୁ। ପ୍ରତ୍ୟେକ ପ୍ରୋବ୍ଲେମକୁ ସେ ସଲ୍ଭ କରିପାରନ୍ତି। ତେବେ ଆଜି ଏବେ ଆମେ ବୁଝିବା ଆବଶ୍ୟକ ଅଛି ଆମମାନଙ୍କର ପ୍ରିୟ ଅତି ପ୍ରିୟ ବନ୍ଧୁ ହେଉଛନ୍ତି ଆମମାନଙ୍କର ପ୍ରଭୁ। ଯେତେବେଳେ ଯେଉଁ ବିଷୟ ଆମ ଜୀବନରେ ଆସେ ଆମେ ପ୍ରାର୍ଥନା ସହିତ ପ୍ରଭୁଙ୍କର ନିକଟକୁ ଆମେ ଯାଇପାରିବା। ଏଥିପାଇଁ ଇଂରାଜୀର ଗୀତ ଅଛି, ହ୍ୱାଟ୍ ଏ ଫ୍ରେଣ୍ଡ ୱି ହ୍ୟାଭ୍ ଇନ୍ ଜିଜସ୍। ହ୍ୱାଟ୍ ଏ ଫ୍ରେଣ୍ଡ ୱି ହ୍ୟାଭ୍ ଇନ୍ ଜିଜସ୍। ଆମେ ତାଙ୍କ ନିକଟରେ ପହଞ୍ଚି ପାରିବା। ଆମର ସବୁ ହୃଦୟର ଚିନ୍ତା, ଭୟ, କଷ୍ଟ, ଯାହା ଝଡ଼ ଆମ ଜୀବନରେ ଆସିଥାଏ, ଚିନ୍ତାର ଝଡ଼, ସବୁକୁ ଆମେ ପ୍ରଭୁଙ୍କର ପାଦ ତଳେ ରଖିପାରିବା। ସେ ଅତି ପ୍ରିୟ ବନ୍ଧୁ, ଯାହାକୁ ନିଜର ଅନ୍ତରଙ୍ଗ ବନ୍ଧୁ ଭାବରେ ଆମେ ସବୁଦିନ ସବୁ ବିଷୟ ଖୋଲାଖୋଲି ଭାବରେ ଆମେ କହିପାରିବା ଆପଣା ମନର କଥା। ସେଥିପାଇଁ ଲୁକ 10:40 ଆମେ ଦେଖିବାକୁ ପାଇବା, ମାର୍ଥା ପ୍ରଭୁ ଯୀଶୁଙ୍କୁ ନିଜର ପ୍ରିୟ କ୍ଲୋଜ ଫ୍ରେଣ୍ଡ ଭାବରେ ଏବେ ସେ ସେଇ ବିଷୟକୁ ସେ ଜଣାନ୍ତି ଯେ ଆପଣଙ୍କର କ'ଣ ଚିନ୍ତା ନାହିଁ କି ବୋଲି ସେ କହନ୍ତି। ଗୋଟେ କ୍ଲୋଜ ଫ୍ରେଣ୍ଡ ଭାବରେ ଆମେ ପ୍ରଭୁଙ୍କୁ ନିଜର ପ୍ରାର୍ଥନା ଆମେ ଜଣାଇ ପାରିବା। ତେବେ ଗୋଟିଏ ଫର୍ମୁଲା ଅଛି, ଜଣେ କହୁଥିଲେ ଆପଣ ବସିଲେ ସେ ଉଠିବେ। ଆମକୁ ବସିବା ଦରକାର ଅଛି, ତେବେ ଯାଇକି ସେ ଉଠିବେ। ଯଦି ଆମେ ଠିଆ ହେବା ନିଜ ବଳ, ନିଜ କୌଶଳ, ନିଜ ଧନର ପ୍ରଭାବରେ ସେ କିଛି କରିପାରିବେ ନାହିଁ। ଏ ଫର୍ମୁଲାକୁ ଆଜି ଆମକୁ ବୁଝିବା ଦରକାର ଯେ ଆମେ ବସିଲେ ସେ ଉଠିବେ। ପ୍ରଭୁ ଯୀଶୁ ଆତ୍ମିକ ଭାବରେ କିଛି ପ୍ରଭୁ ଯୀଶୁଙ୍କ ବିଷୟରେ ଆଜି ଆମେ ଦେଖିବା। ସ୍ଲିପିଂ ବିଷୟ କ'ଣ ବୁଝାଏ? ଆଜି ମୁଁ ଯେଉଁ ବିଷୟକୁ ଭାବୁଥିଲି, ପ୍ରଥମ ବିଷୟ ବୁଝାଏ ଆମେ ତାହାଙ୍କୁ ଅନେକ ସମୟରେ ଭୁଲି ଯାଇଥାଉ। ଆମେ WHO ଉପରେ ସବୁବେଳେ ନିର୍ଭର କରିଥାଉ ବୋଲି ଜଣେ କହନ୍ତି। ଆଉ ଥରେ ମୁଁ କହୁଛି, ଆମେ ତାହାଙ୍କୁ ଭୁଲି ଯାଇଥାଉ। WHO ଉପରେ ଆମେ ନିର୍ଭର କରୁ, ଆଉ ତାହା ହେଉଛି ୱେଲ୍ଥ, ହେଲ୍ଥ ଆଣ୍ଡ ଅଦର୍ସ। ଆମେ ୱେଲ୍ଥ ଉପରେ ଅନେକ ସମୟରେ ନିର୍ଭର କରିଥାଉ। ହେଲ୍ଥ ଉପରେ ମୁଁ ଏତେ ଭଲ ଅଛି, ମୋର କିଛି ହେବ ନାହିଁ ବୋଲି ଆମେ କହିଥାଉ। ଆଉ ଲାଷ୍ଟରେ ଅଦର୍ସ, ମୋର ଏତିକି ଲୋକ ଅଛନ୍ତି, ମୋର ପରିବାର ସମସ୍ତେ ମୋତେ ହେଲ୍ପ କରିବେ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିପାରିବା ଯୀଶୁଙ୍କର ସ୍ଲିପିଂ। ତାହା ହେଉଛି ତାହାଙ୍କୁ କାର୍ଯ୍ୟ କରିବା ପାଇଁ ଆମେ ସୁଯୋଗ ଅନେକ ସମୟରେ ଦେଇନଥାଉ। ଆମେ ନିଜ ଇଚ୍ଛାକୁ ଆମେ ଆଗେଇ ନେବା ପାଇଁ ଚେଷ୍ଟା କରିଥାଉ। ଅଗ୍ରାଧିକାର ନିଜ ଇଚ୍ଛାକୁ ଆମେ ଦେଇଥାଉ। ଆଉ ତୃତୀୟ ବିଷୟ, ଜଣେ ପ୍ରଭୁଙ୍କର ଦାସଙ୍କର ଚିନ୍ତାଧାରା ମୋତେ ବହୁତ ଭଲ ଲାଗିଲା। ହି ନେଭର ଆବାଣ୍ଡନ ୟୁ। ସେ କେବେ ତୁମକୁ ଛାଡ଼ନ୍ତି ନାହିଁ, ତୁମେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ। ଯଦିଓ ସ୍ଲିପିଂ ବୋଲି ଆଜି ଲେଖା ଅଛି, କିନ୍ତୁ ସବୁବେଳେ ପ୍ରଭୁ ଆଲର୍ଟ ରହନ୍ତି, କୋଭଳି ଭାବରେ ମୋର ସନ୍ତାନ ସନ୍ତତିକୁ ମୁଁ ରକ୍ଷା କରିପାରିବି। ଏବଂ ତୃତୀୟ ଏସ୍କୁ ଆମେ ଯିବା, ସବଜେକ୍ସନ୍ ବା ସବଡ୍ୟୁ, ଯାହାକୁ ଆମେ କହିପାରିବା। ଜଣେ କହୁଥିଲେ ଆମେ ଯେଉଁ ପର୍ଯ୍ୟନ୍ତ ଜିରୋକୁ ଆସିବା ନାହିଁ, କମ୍ପ୍ଲିଟ୍ ସରେଣ୍ଡର ହେବା ନାହିଁ, ପ୍ରଭୁ କାର୍ଯ୍ୟ ଆରମ୍ଭ କରିବେ ନାହିଁ। ଆଉ ଯେତେବେଳେ କମ୍ପ୍ଲିଟ୍ ସରେଣ୍ଡର ଏମାନେ ହେଲେ, ଆଉ ସେଥିରୁ ପ୍ରଭୁ କାର୍ଯ୍ୟ କରିବା ଏବେ ଆରମ୍ଭ କଲେ। ପ୍ରଭୁ ଯୀଶୁ କାର୍ଯ୍ୟ କରିବା ଆରମ୍ଭ କରିକି ଏବେ ସେ ସେହି କାର୍ଯ୍ୟକୁ ଏବେ ସେ ଆଗେଇ ନେଉଛନ୍ତି, ଠିଆ ହେଉଛନ୍ତି। ବହୁତ ଖୁସିର ବିଷୟ ଆଜି ଗୋଟେ ବିଷୟ ମୋତେ ବହୁତ ପ୍ରଭାବ ପକାଇଲା। ଏ ବାକ୍ୟ ବହୁତ ସମୟ ଆଗରୁ କହିବା ସମୟରେ ଅତି ଖୁସିର ବିଷୟ ହେଉଛି ଯେ ପ୍ରଭୁ ସମସ୍ୟା ଆଉ ଶିଷ୍ୟମାନଙ୍କ ମଝିରେ ସେ ଠିଆ ହେଉଛନ୍ତି। ତାହା ଆମକୁ ଆଜି ବୁଝିବା ଦରକାର ଅଛି। ସମସ୍ୟା ଏବଂ ଶିଷ୍ୟମାନଙ୍କର ମଝିରେ ସେ ଠିଆ ହେଉଛନ୍ତି। ଆଉ ଶିଷ୍ୟମାନଙ୍କ ପାଇଁ ସେ ବି ଠିଆ ହେଇ ସେ କାର୍ଯ୍ୟ କରିବା ଆମେ ଦେଖିବାକୁ ପାଉଛୁ। ଯେମିତି ମରିୟମ ପାଇଁ ସେ ମଝିରେ ଠିଆ ହେଲେ, ଯେତେବେଳେ ସେ ଜଟା ମାଂସି ତୈଳ ନେଇକି ଆସିଲେ। ଆଉ ଶିଷ୍ୟମାନେ ଯେତେବେଳେ ଶୀର୍ଷ ଛିଣ୍ଡାଇ ଖାଉଥିଲେ ବିଶ୍ରାମବାରେ, ସେହି ସମୟରେ ମଧ୍ୟ ତାଙ୍କୁ ସପୋର୍ଟରେ ବି ସେ ଠିଆ ହେଉଛନ୍ତି। ଆଉ ଯାତ୍ରା ପୁସ୍ତକ 14 ପର୍ଯ୍ୟନ୍ତ ଦେଖିବା, ସେଠି ମଧ୍ୟ ଆମେ ଦେଖିବାକୁ ପାଉଛୁ ଯେ ତୁମେ ନୀରବ ହବ, ପ୍ରଭୁ ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ। ତେବେ ମଧ୍ୟସ୍ଥି ଈଶ୍ୱର ଭାବରେ ସେ କାର୍ଯ୍ୟ କରନ୍ତି, ଯାହା ପ୍ରଥମ ତିମୋଥୀ 2 ତାର 5 ମଧ୍ୟ ଆମେ ଦେଖିବାକୁ ପାଇବା। ଈଶ୍ୱର ଏବଂ ମନୁଷ୍ୟ ମାନଙ୍କର ନିମନ୍ତେ ସେ ମଝିରେ ରହିକି କାର୍ଯ୍ୟ କରିବା ଆମେ ଦେଖୁ। ଗୋଟିଏ ସୁନ୍ଦର ବିଷୟ ହେଉଛି, କୃଷରେ ସେ ମଧ୍ୟ ଆକାଶରେ ଆମମାନଙ୍କ ପାଇଁ ସେ ଝୁଲିଗଲେ, ଯାହାଦ୍ୱାରା ଆମେ ସବୁଠାରୁ ବଡ଼ ସମସ୍ୟା ଯାହା ପାପ ଥିଲା, ସେଠୁ ଯେମିତି ଆମେ ଉଦ୍ଧାର ପାଇପାରିବା। ଏବେ ଦ୍ୱିତୀୟ ପଏଣ୍ଟ ଦେଖିବା ସବଜେକ୍ସନର, ଆଉ ତାହା ହେଉଛି ବାକ୍ୟ ସେ ଉଚ୍ଚାରଣ କରନ୍ତି। ଆଉ ତାହା ଥିଲା ତୁନିହ ଚୁପକର। ଯେଉଁ ଶବ୍ଦ ୟୁଜ୍ କରାଯାଇଛି ଇଂରାଜୀରେ ରିବ୍ୟୁକ୍ ସେ କରୁଛନ୍ତି, ଯେମିତି ଶୈତାନକୁ ସେ ଶବ୍ଦକୁ ବ୍ୟବହାର କରିଥିଲେ, ଦୂର ହୁଅ। এই ରିବ୍ୟୁକ୍ ଶବ୍ଦକୁ ସେ ୟୁଜ୍ କରିଛନ୍ତି। ଲାଗେ ସତେ ଜଣେ ଅଧିକାର ପ୍ରାପ୍ତ ବ୍ୟକ୍ତି କଥା କହୁଛନ୍ତି। ଲାଗେ ଜଣେ ନିଜର ସେହି ପୋଷା ପଶୁ କି ପକ୍ଷୀକୁ ଯେମିତି ସେ ଆଦେଶ ଦିଅନ୍ତି। କିନ୍ତୁ ଏହା ଏସବୁରୁ ଅଧିକ ଗୋଟିଏ ନିର୍ଜୀବ ବସ୍ତୁକୁ ସେ ଆଦେଶ ଦେଉଛନ୍ତି। ଜଳ
ଯାହାକି ନିର୍ଜୀବ ଅଟେ ତାହାକୁ ସେ ଏବେ ଆଦେଶ ଦେଉଛନ୍ତି, କହୁଛନ୍ତି ତୁନିହ ଚୁପ୍ କର। ହ୍ୱାଟ ଏ ପାୱାର ବୋଲି ଆଜି ଆମେ କହିପାରିବା, ତାଙ୍କର କଥାରେ ଯୋଉ ପାୱାର ରହିଥିଲା। ଏବେ ଦ୍ୱିତୀୟରେ ଆମେ ଦେଖିବା ଯେ ଜଣକର କଥା ହିଁ ସେ ଶୁଣେ, ତାହା ହଉଛି ତାହାର ମାଲିକ ସେ, ଯେ ତାହାକୁ ସୃଷ୍ଟି କରିଛନ୍ତି। ଆଜି ସେହି ପ୍ରଭୁଙ୍କର କଥାକୁ ସେ ଶୁଣେ। ଆଉ ତୃତୀୟ ବିଷୟ ହଉଛି ବାକ୍ୟରେ ଲେଖାଯାଏ ତାହାଙ୍କର ରୋବ ଶକ୍ତି ବିଶିଷ୍ଟ, ଯାହା ଗୀତ ସଂହିତା 39 ପର୍ବ ତାର 4 ପଦରେ ଆମେ ଦେଖିବାକୁ ପାଉ। ଲାଜର ଯାହାକୁ ସେଇ ରୋବ କବରରୁ ମଧ୍ୟ ଉଠାଇକି ନେଇ ଆସିଥିଲା, ଗୋଟିଏ ଡାକରେ ସେ ଉଠି ବସୁଥିଲା। ସତ ସେନାପତି ସେ ବିଶ୍ୱାସ ସେ କଲେ, ଆଉ ସେ କହିଲେ ପ୍ରଭୁଙ୍କୁ ପଦେ ଆଜ୍ଞା କରନ୍ତୁ ମୋର ଦାସ ସୁସ୍ଥ ହବ। ହ୍ୱାଟ ଏ ଫେଥ୍। ଆଜି ଆମେ ଦେଖିବାକୁ ପାଇବା ତିନିଟା ବିଷୟକୁ ଦେଖିବା। ହ୍ୱାଟ ଏ ପାୱାର, ସମୁଦ୍ରର ଯୋଉ ପାୱାରକୁ ଆମେ ଦେଖିବୁ। ହ୍ୱାଟ ଏ ଗଡ୍, ତାଙ୍କର ଯୋଉ ରୋବର ଶକ୍ତିକୁ ଆମେ ଦେଖିବା। ଆଉ ତୃତୀୟରେ ଦେଖିବା ଏଇ ସତ ସେନାପତି ହ୍ୱାଟ ଏ ଫେଥ୍, ତାଙ୍କର ଯୋଉ ବିଶ୍ୱାସ ଗ୍ରହଣ କରିଥିଲା। ପଦେ ଆଜ୍ଞା କରନ୍ତୁ ମୋର ଦାସ ସୁସ୍ଥ ହବ, ଯେତେ ଦୂର ଥିଲେ ମଧ୍ୟ ସେ ସୁସ୍ଥ ହେଇପାରିବ। ଏବେ ତୃତୀୟରେ ଆମେ ଦେଖିବା ସବଜେକ୍ସନରେ, ତାହା ହଉଛି ଶିଷ୍ୟମାନଙ୍କ ଆଡକୁ ସେ ଦେଖିଲେ। ପ୍ରଭୁ ଯୀଶୁଙ୍କର ପ୍ରଥମରେ ସମସ୍ୟା ଆଡକୁ ସେ ଦେଖିଲେ, ତାଙ୍କର କେୟାରକୁ ସେ ବୁଝାଇଲେ। ଆଉ ଦ୍ୱିତୀୟରେ ଏବେ ସମସ୍ୟା ଆଡକୁ ସେ କ୍ଷମା କରିବେ ଶିଷ୍ୟମାନଙ୍କ ଆଡକୁ ସେ ଦେଖୁଛନ୍ତି, ଏବେ ଡିଲ୍ କରୁଛନ୍ତି ସେ ବିଷୟକୁ। ଆଉ ତାହା ଶିଷ୍ୟମାନଙ୍କୁ ସେ କହିବା ଆମେ ଦେଖୁ ଯେ ପିତରଙ୍କୁ କ୍ଷମା କରିବେ। ଦ ଷ୍ଟ୍ରମ୍ କୁଡ୍ ନଟ୍ ଡିଷ୍ଟର୍ବ ଜିଜସ୍, ଆମେ ଦେଖିବାକୁ ପାଉଛୁ। ସେଇ ପରିସ୍ଥିତିରେ ଠିଆ ହେଲେ, ଆଉ ସେ କହୁଛନ୍ତି ଏବେ ତୁମେମାନେ କାହିଁକି ଏଡେ ଭୀରୁ, ଏ କ'ଣ ତୁମମାନଙ୍କର ବିଶ୍ୱାସ ନାହିଁ? ତାହା ହିଁ ତାଙ୍କର ଉତ୍ତର ଥିଲା। ତିନିଟା ପ୍ରଶ୍ନର ଉତ୍ତର ଭିତରେ ସେ ଦେଇଥିଲେ, ତୁମ ସହିତ ଆମେ ଅଛୁ, ଯେତେ ବଡ଼ ବିପଦ ଆସୁ ଆମେ ଉଦ୍ଧାର କରିପାରିବା। ଯେଶା 43 ପର୍ବ ତାର 2 ପଦରେ ଯଦି ଆମେ ଦେଖିବା, ଲେଖାଯାଏ ତୁମେ ନଦ ନଦୀ ଦେଇ ଯିବ କିନ୍ତୁ ତାହା ତୁମକୁ ମଗ୍ନ କରିବ ନାହିଁ। ତୁମେ ଅଗ୍ନି ଦେଇ ଯିବ କିନ୍ତୁ ତାହା ତୁମକୁ ଦାହ ଜନ୍ମାଇବ ନାହିଁ। ବିକଜ ଗଡ୍ ଇଜ ୱିଥ୍ ଆସ୍, ଏଇଟା ଆମକୁ ସବୁବେଳେ ମନେ ରଖିବା ଦରକାର। ତେବେ ହ୍ୟାଭ୍ ଫେଥ୍, ଡୁ ନଟ୍ ଲୁଜ୍ ହୋପ୍। ଆଜି ସେଇ ସନ୍ଦେଶ ଆମକୁ ଦିଆଯାଏ, ହ୍ୟାଭ୍ ଫେଥ୍, ଡୁ ନଟ୍ ଲୁଜ୍ ହୋପ୍, ଆଇ ଏମ୍ ୱିଥ୍ ୟୁ। लो आई एम विथ यू, ସବୁବେଳେ ମୁଁ ତୁମ ସହିତ ଅଛି। ଯେ ପ୍ରଭୁଙ୍କ ଉପରେ ସବୁଦିନ ଆମେ ଭରସା ରଖିବା। ଏଠି ଲେଖାଯାଏ ଯେ ମୁଁ ତୁମମାନଙ୍କୁ କହିଥିଲି ଲେଟ୍ ଆସ୍ ଗୋ ଅଦର ସାଇଡ୍ ଅଫ୍ ଦ ଲେକ୍। ଏହା ତୁମ ବିଶ୍ୱାସ କଲ ନାହିଁ। ସମୁଦ୍ର ମଝିରେ ଯଦିଓ ସମସ୍ୟା ଆସିଛି, କିନ୍ତୁ ଲେଟ୍ ଆସ୍ ଗୋ ଅଦର ସାଇଡ୍ ଅଫ୍ ଦ ଲେକ୍। ମାର୍କ ତାର 4:35 ଲେଖାଯାଏ, ତାହା ହିଁ ପ୍ରଭୁ ସାଧନ କରିଛନ୍ତି। ଶେଷ ପର୍ଯ୍ୟନ୍ତ ଆମେ ଯାଇପାରିବୁ। ଏବେ ଶେଷ ଏସ୍ ଦେଖିବା, ଷ୍ଟୁପିଏସନ୍, ଯୋଉ ଶବ୍ଦକୁ ମୁଁ ପ୍ରଥମ ଥର ଡିକ୍ସନାରୀରୁ ତାକୁ ଜଣେ ଭାଇଙ୍କ ସହିତ କାଢିଲି। 4ଟା ଏସ୍ ଆଜି ଆମେ ଦେଖୁଛୁ। ପ୍ରଥମ ଏସ୍ ଦେଖିଲୁ ସିଚୁଏସନ୍, ଦ୍ୱିତୀୟ ଏସ୍ ଦେଖିଲୁ ଆମେ ତାହା ଥିଲା ସବମିଶନ, ଥର୍ଡ ଏସ୍ ଆଜି ଆମେ ଦେଖିଲୁ ସବଜେକ୍ସନ, ଆଉ ଶେଷ ଶବ୍ଦ ହଉଛି ଯୋଉଟା ପ୍ରଥମ ଥର ମୁଁ ପାଇଲି ଷ୍ଟୁପିଏସନ୍। ଷ୍ଟୁପିଏସନ୍ର ଅର୍ଥ ହଉଛି ଦ ଷ୍ଟେଟ୍ ଅଫ୍ ଓଭରୱେଲମିଂ, ଷ୍ଟେଟ୍ ଅଫ୍ ଓଭରୱେଲମିଂ, ଗୋଟେ ଆନନ୍ଦରେ ଆଷ୍ଟୋନାଇଜିଂ, ଯାହା ଆମ ଜୀବନରେ ଆସେ, ୱାଣ୍ଡର୍ସ ଆସେ ଆମମାନଙ୍କ ଜୀବନରେ। ସେ ଶବ୍ଦକୁ ସେ ଲେଖନ୍ତି ଯେତେବେଳେ 4ଟା ଏସ୍କୁ ଆମେ ଖୋଜୁଥିଲୁ। ତେବେ ପ୍ରଶ୍ନ ଥିଲା, ଏ ତେବେ କିଏ? କେମିତି ପ୍ରଶ୍ନ ଥିଲା ସେଦିନ, ଏ ତେବେ କିଏ? ନେଭର ସିନ୍ ସଚ୍, କେବେ ମଧ୍ୟ ସେଭଳି ଦେଖିନଥିଲେ ଯେ ସମୁଦ୍ର ଆଦେଶ ମାନିବ। ସେମାନେ ଦେଖିଥିଲେ ଗୋଟେ ଗୁରୁକୁ ଦେଖିଥିଲେ, ଗୋଟେ ଟିଚରକୁ ଦେଖିଥିଲେ, କିନ୍ତୁ ଏଇଭଳି ଆଶ୍ଚର୍ଯ୍ୟ କର୍ମ କରିବା ପ୍ରଭୁଙ୍କୁ ସେମାନେ ବୁଝି ନଥିଲେ। ସେଥିପାଇଁ ପ୍ରଶ୍ନ ଆସିଲା, ଏଇ ତେବେ କିଏ? ସେ ପ୍ରଶ୍ନ ସେମାନେ ଆଣିଛନ୍ତି। ତେଣୁ ଇଂରାଜୀରେ ଜଣେ ଲେଖନ୍ତି, ନଟ୍ ଦ ମାଇଟି ଷ୍ଟ୍ରଙ୍ଗ ବଟ୍ ଏ ମାଇଟି ଗଡ୍। ଷ୍ଟ୍ରଙ୍ଗ ସେମାନଙ୍କୁ ବିଚଳିତ କରିନଥିଲା, ଅଳ୍ପ ସମୟ ପାଇଁ ହେଇପାରି କରିଥିବ, କିନ୍ତୁ ବଟ୍ ଏ ମାଇଟି ଗଡ୍, ଯାହାକୁ ସେମାନେ ଦେଖିଲେ ସେଦିନ, ତାହା ସେମାନଙ୍କୁ ବିଚଳିତ କରିଥିଲା, ପ୍ରଭାବ ବହୁତ ଭାବରେ ପକାଇଥିଲା। ତେଣୁ ଦ୍ୱିତୀୟରେ ସେ ଲେଖନ୍ତି, ଦ ଗ୍ରେଟେଷ୍ଟ ମିରାକଲ ୱାଜ ନଟ୍ ମେୟାରଲି ଦ କମିଂ ଅଫ୍ ଷ୍ଟ୍ରମ୍ but the revelation of who Jesus was. ଯୀଶୁ କିଏ ଥିଲା, ସେ ରେଭଲ୍ୟୁସନଟା ସେଦିନ ସେମାନେ ପ୍ରାପ୍ତ ହେଇଥିଲେ ଏଇ ସମସ୍ୟା ମଧ୍ୟରେ। ତେବେ ଆଜି ଜଣେ ପ୍ରଭୁଙ୍କର ଦାସ ଗତକାଲି ସେ ଲେଖିଥିଲେ, ଆଉ ମୁଁ ମଧ୍ୟ ଶୁଣିଥିଲି, ଜଣେ ପାଳକଙ୍କ ସହିତ ମୁଁ ଚେନ୍ନାଇରେ ଯେତେବେଳେ ଥିଓଲୋଜି ପଢୁଥିଲି, ଆମେ 2 ଜଣ ଚାଲି ଚାଲି ଯାଉଛୁ ଗୋଟେ
ବୁଲିବା ପାଇଁ ବାହାରିଥିଲୁ ସେ ସମୟରେ। ତାଙ୍କୁ ମୁଁ ପ୍ରଶ୍ନ ପଚାରିଲି, ବର୍ତ୍ତମାନ ଚର୍ଚ୍ଚର ସିଚୁଏସନ୍ ଅଛି, କେମିତି ହେବ? ମୋ ଚର୍ଚ୍ଚ ବିଷୟରେ ତାଙ୍କୁ ମୁଁ ପ୍ରଶ୍ନ କରିଥିଲି। ଆଉ ସେତେବେଳେ ଗୋଟେ ସିନିୟର ପାଷ୍ଟର, ସେ ତାଙ୍କର ବହୁତ ବଢ଼ିଆ ଆନ୍ସର ଥିଲା। 2003 କଥା ମୁଁ କହୁଛି। ଆଉ ସେ କହିଥିଲେ, ବାବୁ ଗୋଟେ ବିଷୟ ଭୁଲିବ ନାହିଁ, ଆଉ ତାହା ହେଉଛି ଯୋଉ ନୌକାରେ ଯୀଶୁ ଅଛନ୍ତି ସେ ନୌକା କେବେ ବୁଡ଼ିବ ନାହିଁ। ଆଉ ଥରେ ମୁଁ କହୁଛି, ଯୋଉ ନୌକାରେ ଯୀଶୁ ଅଛନ୍ତି ସେ ନୌକା କେବେ ବୁଡ଼ିବ ନାହିଁ। ଆଜି ମନେ ରଖିବା, ଯୋଉ ନୌକାରେ ପ୍ରଭୁ ଅଛନ୍ତି ତାହା କେବେ ବୁଡ଼ିବ ନାହିଁ। ସେଥିପାଇଁ ଗୋଟେ ସୁନ୍ଦର ସଣ୍ଡେ ସ୍କୁଲର ଗୀତ ମୋତେ ମନେ ପଡ଼େ, ଖ୍ରୀଷ୍ଟ ମୋ ତରିରେ ମୁଁ ଝଡ଼ରେ ହସିବି। ଖ୍ରୀଷ୍ଟ ମୋ ତରିରେ, ମୋ ଜାହାଜରେ ସେ ଅଛନ୍ତି, ମୋ ନୌକାରେ ସେ ଅଛନ୍ତି, ମୋ ଜୀବନରେ ମୋର କାର୍ଯ୍ୟ, ମୋ ଜୀବନରେ ସବୁ ଜାଗାରେ ସେ ଅଛନ୍ତି। ଏଥିପାଇଁ ମୁଁ ହସିବି ପାଲକୁ ଉଡ଼ାଇ, କେବେ ମୋତେ ଭୟ କରିବି ନାହିଁ। ଏହି ବିଷୟ ଏସ୍ଟୁପିଏସନ୍ରେ ଆଜି ଆମକୁ ବୁଝିବା ଆବଶ୍ୟକ ଅଛି। ତେବେ ଶେଷ ବିଷୟ କହିକି ମୁଁ ଆଜି ଶେଷ କରିବି, ଆଉ ତାହା ହେଉଛି ଆଜି ଜଗତ ଯୀଶୁଙ୍କୁ କୋଭଳି ଭାବରେ ଦେଖେ, ସେଥିରୁ ଆଜି ଆମେ ଶେଷ କରିବା। ଜଗତ ପ୍ରଭୁଙ୍କୁ କୋଭଳି ଭାବରେ ଦେଖେ। ହ୍ୱାଟ୍ ଡଜ୍ ଦ ୱାର୍ଲ୍ଡ ସେଜ୍ ଅବାଉଟ୍ ମି? ଯାହା ଯୀଶୁଙ୍କର ପ୍ରଶ୍ନ ଥିଲା ସେଦିନ, ଆମେ ମାଥ୍ୟୁ ତାର 16 ପର୍ବ 14 ପଦରେ ମଧ୍ୟ ଦେଖିବାକୁ ପାଇବା। ଆଜି ଯୀଶୁଙ୍କୁ ଜଗତ ଦେଖି ଗୋଟେ ମହାପୁରୁଷ ଭାବରେ, ହେଇପାରେ ଗୁରୁ ଭାବରେ ଆଜି ଦେଖୁଛି, ଅନ୍ୟ ପ୍ରଭୁମାନଙ୍କ ମଧ୍ୟରେ ଜଣେ ଭାବରେ ସେ ଦେଖୁଛି। ତେଣୁ ପ୍ରଭୁ ସେମାନଙ୍କୁ ପ୍ରଶ୍ନ ପଚାରିଥିଲେ ଶିଷ୍ୟମାନଙ୍କୁ, ଆଉ ସେ ସମୟରେ ଶିଷ୍ୟମାନେ ଉତ୍ତର ଦେଇଥିଲେ ବାଇବଲ ଅନୁସାରେ, ଯେ ଜହନ ବୋଲି କେତେ ଲୋକ କହନ୍ତି, ଏଲିୟ ବୋଲି କେତେ ଲୋକ କହନ୍ତି, ଜିରିମିୟ ବୋଲି କେତେ ଜଣ କହନ୍ତି, ଆଉ ଭାବବାଦୀ ମଧ୍ୟରେ ଜଣେ ବୋଲି ସେମାନେ କହନ୍ତି ବୋଲି ସେମାନେ ଉତ୍ତର ଦେବା ଆମେ ଦେଖିବାକୁ ପାଉଛୁ। ହ୍ୱାଟ୍ ଡଜ୍ ଦ ଡିସାଇପଲ୍ ୱର୍ ସେ? ତାହା ଥିଲା ପ୍ରଭୁ ଯୀଶୁଙ୍କର ପ୍ରଶ୍ନ, ମୋ ବିଷୟରେ ତୁମେ କ'ଣ କହୁଛ? ସେତେବେଳର କିଛି ଉତ୍ତର ଦେଖିବା। ଜହନ ବାପ୍ତିଜକୁ ଜହନ କହିଥିଲେ ଲେମ୍ ଅଫ୍ ଗଡ୍ ବୋଲି କହିଲେ। ଫିଲିପ କହିଲେ ସନ୍ ଅଫ୍ ଜୋସେଫ ବୋଲି ସେ କହିଲେ। ନିଥୋନିଏଲ କହିଲେ ସନ୍ ଅଫ୍ ଗଡ୍, କିଙ୍ଗ ଅଫ୍ ଇସ୍ରାଏଲ ବୋଲି କହିଲେ। ଆଉ ପିତର କହିଲେ ଯେ ସନ୍ ଅଫ୍ ଲିଭିଂ ଗଡ୍, ସନ୍ ଅଫ୍ ଲିଭିଂ ଗଡ୍ ବୋଲି ପିତର କହିଲେ। କିନ୍ତୁ ସବୁଠାରୁ ବଡ଼ କନଫ୍ୟୁସନ ଯାହାକି ରେଜରେକ୍ସନ ପରେ ପ୍ରଭୁ ଯୀଶୁଙ୍କର ଆସିଥିଲା, ଯାହା ଥୋମା କହିଥିଲେ। ଆମେ ଯଦି ଚାଲିଯିବା ଜହନ ତାର 20 ପର୍ବ 28 ପଦରେ ଲେଖାଯାଏ ଯେ ମାଇ ଲର୍ଡ ମାଇ ଗଡ୍। ଆଉ ସେ କେହି ନୁହନ୍ତି, ମାଇ ଲର୍ଡ ମାଇ ଗଡ୍, ଯେ କି ମୋର ପ୍ରଭୁ ଓ ଈଶ୍ୱର ସେ ଅଟନ୍ତି। ତାହାର ସ୍ୱୀକାରୋକ୍ତି ଆଜି ପ୍ରଶ୍ନରେ ଆମେ ବୁଝିବା ଦରକାର। ତେବେ ଜଗତରେ ଯେତେ ସମସ୍ୟା ଦେଇ ଆମେ ଯାଉଛୁ, ମନେ ରଖିବା ଜଣେ ସମାଧାନକାରୀ ଆମମାନଙ୍କ ପ୍ରଭୁ ଅଟନ୍ତି, ଯେ କି ଆମ ପାଇଁ ଚିନ୍ତା ସବୁଦିନ କରନ୍ତି। କେୟାର ଶବ୍ଦକୁ ଆଜି ବୁଝିବା ଦରକାର। ଆଉ ଆଜି ଗୋଟେ ଲାଇନକୁ ଆମକୁ ବୁଝିବା ଦରକାର ଅଛି, ଯଦି ଯୀଶୁଙ୍କୁ ସାଙ୍ଗରେ ଆମେ ନେଇ ଯାଉଛୁ, କେତେ ବଡ଼ ବେନିଫିଟ୍ ଆମ ଜୀବନ ପାଇଁ ଅଛି। ଏଥିପାଇଁ ମୁଁ ଚିନ୍ତା କରୁଥିଲି, ଯେତେବେଳେ ଆମେ ଚର୍ଚ୍ଚରୁ ବାହାରୁ ଅନେକ ଲୋକ କହିବା ମାନେ ଚିନ୍ତା କରିବା ବିଷୟକୁ ଜଣେ ଲେଖିଥିଲେ, ପ୍ରଭୁ ତମର ଗୃହରେ ତୁମେ ରୁହ, ବର୍ତ୍ତମାନ ଆମେ ଯାଉଛୁ। ସଣ୍ଡେ ରେ ଯେତେବେଳେ ଚର୍ଚ୍ଚର କବାଟ ବନ୍ଦ ହେଇଯାଏ, ପ୍ରଭୁଙ୍କୁ ଭିତରେ ରଖିକି ଆମେ ବାହାରେ ଚାଲି ଆସିଥାଉ। ତ ସେମିତି ନ ହଉ, ସବୁଦିନ ଆମେ ପ୍ରଭୁଙ୍କୁ ନେଇଯିବା ଆବଶ୍ୟକ ଅଛି। ତେବେ ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କର କାର୍ଯ୍ୟକୁ ସେ ଜାରି ରଖିପାରିବେ। ତେବେ ଶେଷ ବିଷୟ ମୁଁ କହିବି, ଆଉ ତାହା ହେଉଛି ଯେ ପ୍ରଭୁ ସବୁ ପରିସ୍ଥିତିରେ ଆପଣଙ୍କର ସାହାଯ୍ୟକାରୀ। ମନେ ରଖିବା, ବିଶ୍ୱାସ କରିବା, ପ୍ରାର୍ଥନା କରିବା। ଆଉ ଲାଷ୍ଟରେ ଲେଖାଯାଏ ଜିସସ୍ ଇଜ ଦ ଆନ୍ସର ଅଫ୍ ଅଲ୍ ୟୋର କ୍ୱେଶ୍ଚନ୍। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଯୀଶୁ ନିଜେ ଅଟନ୍ତି। ଯାହା ବି ଜୀବନରେ ପ୍ରଶ୍ନ ଆସୁ, ଯାହା ବି ସମସ୍ୟା ଆସୁ, ପ୍ରଭୁ ସେଇଭଳି କାର୍ଯ୍ୟ କରନ୍ତି। ଲାଷ୍ଟ ଗୋଟେ ଗୀତ ସଂହିତା ତାର 98 ପର୍ବ 8-9 ପଦ ମୁଁ ପଢୁଛି। ଲେଖାଯାଏ, ହେ ପରମେଶ୍ୱର, ତୁମ ତୁଲ୍ୟ କିଏ, ବିକ୍ରମୀ କିଏ? ତୁମେ ସମୁଦ୍ରର ଅହଙ୍କାର ଉପରେ କର୍ତ୍ତୃତ୍ୱ କରୁଅଛ, ତରଙ୍ଗମାଳା ଉଠିବା ବେଳେ ତୁମେ ଶାନ୍ତ କରୁଅଛ। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଘଟଣା 2000 କ୍ଷମା କରିବେ 1994-95 ମସିହାର କଥା ଥିଲା। ବହୁତ ପୁରୁଣା କଥା। ଆଜି ଏଇ ଥିମ୍ ଯାହା ଆମେ ନେଇଥିଲୁ, ସେ ଈଶ୍ୱର କେମିତି ଆମର ସମସ୍ୟାର ସାହାଯ୍ୟ କରନ୍ତି ତାହା ଉପରେ ଆଧାରିତ ସେ ବିଷୟ ମୁଁ କହୁଛି। ମୋର ଜୀବନର ଗୋଟେ ଘଟଣା ତାହା ଥିଲା, ଯେତେବେଳେ ମୁଁ ଥିଓଲୋଜି ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲି, ସେ ସମୟରେ ଦୁଇଟି ବିଷୟ ମୋ ସମ୍ମୁଖରେ ଥିଲା। ପ୍ରଥମେ ହେଲା ଗୋପାଳପୁର ଯିବ ୟା ଚେନ୍ନାଇ ଯିବି।
ତ ଚର୍ଚ୍ଚ ବାଲା ସେମାନେ କହୁଥିଲେ ଯେ ତୁମକୁ ଗୋପାଳପୁର ଯିବାକୁ ପଡ଼ିବ, ଆମେ ଚେନ୍ନାଇ ପାଇଁ ସ୍ପନ୍ସର କରୁନୁ। ଆଉ ଏ ସମୟରେ ମୋତେ ଇଚ୍ଛା ଥିଲା ଯେ ମୁଁ ଚେନ୍ନାଇ ଯାଇ ଷ୍ଟଡି କରେ। ଏମିତି ଦିନ ଦିନ ବିତିଗଲା, ବର୍ଷ ବି ଗୋଟେ 2 ବର୍ଷ ବିତିଗଲା। ଦିନେ ମୁଁ ଯାଉଛି ଏ ବିଷୟ ଚିନ୍ତା କରି କରି ମୁଁ କେମିତି ଥିଓଲୋଜି କରିବି, ଚେନ୍ନାଇକୁ ଯିବି ବିଷୟ ଭାବି ଭାବି ଯିବା ସମୟରେ ଲାଷ୍ଟରେ ଗୋଟେ ଡିସିସନ୍ ବି ଜଣେ ଅ, ବ୍ୟକ୍ତି ମୋତେ କହିଲେ ଯେ ଠିକ୍ ଅଛି, ଯଦି ଗୋପାଳପୁର ଯିବା ପାଇଁ ତ କହୁଛନ୍ତି ସେମାନେ, ତମେ ଯାଅ, ସୁଯୋଗ ଆଉ ହାତ ଛଡ଼ା କର ନାହିଁ। ବୟସ ମୋତେ ଧୀରେ ଧୀରେ ବଢ଼ି ଯାଉଛି। ଏ ପରିସ୍ଥିତିରେ ମୁଁ ଡିସିସନ୍ ନେଲି, ଠିକ୍ ଅଛି, ମୁଁ ଗୋପାଳପୁର ମଧ୍ୟ ଯିବି। ଆଉ ସେଇ ସମୟରେ କ'ଣ ହେଇଛି, ଜଷ୍ଟ ମୁଁ ଗୋଟେ ରାସ୍ତା ଆଡ଼କୁ ଯିବା ସମୟରେ ଜଣେ ମୋତେ କହିଲେ, ନାଇଁ, ଗୋପାଳପୁର ପାଇଁ ମଧ୍ୟ ଲାଷ୍ଟ ଡେଟ୍ ଓଭର ହେଇଯାଇଛି ଆପ୍ଲାଏ କରିବା। ଆଉ ସେତେବେଳେ ମୁଁ ବହୁତ ଦୁଃଖ ପାଇଲି, ଆଉ ଲାଗିଲା ସତେ ଯେମିତି ମୋର ମୁଣ୍ଡ ଉପରେ ବଜ୍ର ପଡ଼ିଲା ଭଳି। ବହୁତ ଦୁଃଖ କଲି ମୁଁ, ଏଇ ବର୍ଷ ମଧ୍ୟ ମୁଁ ସୁଯୋଗ ହରାଇଛି। ମୁଁ ନା ଗୋପାଳପୁର ଯାଇପାରିଲି ନା ଚେନ୍ନାଇ ଯାଇପାରିଲି। ଦୁଃଖର ସହିତ ଯେତେବେଳେ ମୁଁ ଘରେ ଫେରିଲି, ତାପରେ ଜଣେ ଭାଇ ମୁଖ ଦେଇ ପ୍ରଭୁ କଥା କହିଲେ, ଏଇ ଯୋଉ ପରିସ୍ଥିତି ଅଛି, ତାହେଲେ ତୁମେ ଉପବାସ କରିବା ଆରମ୍ଭ କର। ଆଉ କିଛି ଦିନ ପରେ ମୋତେ ପ୍ରଭୁଙ୍କର ଚାଳନା ସେମିତି ମୁଁ ପାଇଲି ଯେ ମୁଁ ଉପବାସରେ ରହିବି, ତାହା ପ୍ରଭୁ ଜଣାଉଛନ୍ତି। ଆଉ ମୋ ଜୀବନରେ 2ଟା ପାର୍ଟରେ ଉପବାସ ଆସିଥିଲା। ଯେତେବେଳେ ମୋର ଗୋଡ଼ ବଥା ଆରମ୍ଭ ହେଲା, ସେ ସମୟରେ ଯେଉଁ ଉପବାସ କଲି ତାହା ପ୍ରକୃତ ଉପବାସ ହେଇପାରିଲା ନାହିଁ, ଗୋଟେ ଖାମଖିଆଲି ଉପବାସ ଭାବରେ ତାହା ମୋ ଜୀବନରେ ରହିଥିଲା। କିନ୍ତୁ ଯେତେବେଳେ ମୋର ଥିଓଲୋଜି ପାଇଁ ଯେଉଁ ଉପବାସ ମୋର ଆରମ୍ଭ ହେଲା, ପ୍ରକୃତ ଉପବାସ ସେତେବେଳେ ମୁଁ କରିପାରିଲି। ପ୍ରଭୁଙ୍କ ଆଡ଼କୁ ଦେଖିବା ମୁଁ ଆରମ୍ଭ କଲି, କିଭଳି ଭାବରେ ପ୍ରଭୁ ମୋତେ ସୁଯୋଗ ଦେବ, ରାସ୍ତା ଖୋଲିବେ। ଆଉ ଶେଷରେ ଯେ ପ୍ରଭୁ ସେ ସ୍ୱପ୍ନର ଉତ୍ତର 5 ବର୍ଷର ଉପବାସ ପରେ ପ୍ରଭୁ ଜଣାଇଲେ। ଆଫ୍ଟର 5 years ସେ ଉତ୍ତର ଥିଲା, ରାତିରେ ଗୋଟେ ସ୍ୱପ୍ନ ମୁଁ ଦେଖିଲି ଯେ ମୋର କେତେ ସାଙ୍ଗ ସହିତ ମୁଁ ନଦୀ, ନାଳ, ପାହାଡ଼ ସବୁ ଡେଇଁ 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 ଯାଉଛି। ସକାଳେ ଯେତେବେଳେ ଉଠିଲି ବହୁତ ଖୁସି ଲାଗିଲା ଯେ ବହୁତ ବଢ଼ିଆ ସ୍ୱପ୍ନ ପ୍ରଭୁ ମୋତେ ଦେଇଛନ୍ତି। ଲାଷ୍ଟରେ ଯେତେବେଳେ ଅନ୍ୟମାନଙ୍କୁ ମୁଁ କହିବା ଆରମ୍ଭ କଲି, ସେମାନେ କହିଲେ ଯେଉଁ ଅବଷ୍ଟ୍ରାକଲ୍ ତୁମ ସମ୍ମୁଖରେ ଥିଲା, ପ୍ରଭୁ ସେ ସବୁ ଉପରେ ତୁମକୁ ଏବେ ସେ ବିଜୟ ପ୍ରଦାନ କରିଛନ୍ତି। ତୁମେ ଆରାମରେ ଏବେ ଆଗକୁ ବଢ଼ିପାରିବ। ଆଉ ପ୍ରକୃତିରେ କିଛି ଦିନ ଭିତରେ ଏହି ଶୁଭ ଖବର ମୋ ପାଇଁ ଆସିଲା। ସେ ବିଶପ୍ କହିଲେ, ଆମେ ଆଉ ଥରେ ତୁମକୁ ଚେନ୍ନାଇ ପଠାଇବା ପାଇଁ ଆଉଥରେ ଆମେ ଡିସାଇଡ୍ କଲୁ ବା ଡିସିସନ୍ ନେଲୁ ବୋଲି ସେ ଜଣାଇଲେ। ମୁଁ ଗଲି ତାଙ୍କ ଅଫିସରେ, କଥାବାର୍ତ୍ତା ହେଲା ବେଳକୁ ସେ କହିଲେ, ଆଶିଷ ତୁମେ ଯାଅ, ଚେନ୍ନାଇ ଯାଇକି ତୁମେ ପଢ଼ିକି ଆସ। ମୋତେ ବହୁତ ଖୁସି ଲାଗିଲା। ତେଣୁ ମୋର କହିବାର ଅର୍ଥ ହେଉଛି, ଯେତେ ବଡ଼ ସମସ୍ୟା ଆସୁ, ସମସ୍ୟାକୁ ଯଦି ପ୍ରଭୁଙ୍କ ପାଦ ତଳେ ଆମେ ନେବା, ପ୍ରଭୁଙ୍କୁ କହିବା, ପ୍ରଭୁ ଏହା ମୋର ସମସ୍ୟା ନୁହେଁ, ଏହା ତୁମର ସମସ୍ୟା, ତେବେ ମୋତେ ଏ ବିଷୟରେ ସାହାଯ୍ୟ କର, ଯେହେତୁ ମୁଁ ତୁମ ପାଇଁ ବ୍ୟବହାର ହେବାକୁ ଯାଉଛି, ବ୍ୟବହୃତ ହେବି। এই ଯେଉଁ ଇଚ୍ଛା ଯଦି ଆମେ ପ୍ରଭୁଙ୍କ ପାଖରେ ରଖିବା, ନିଶ୍ଚିତ ଭାବେ ପ୍ରଭୁ ଆମକୁ ହେଲ୍ପ କରିବା ପାଇଁ ଆଗେଇ ଆସିବେ। ତ ପ୍ରଭୁ ଆମ ସମସ୍ତଙ୍କୁ ଏହା ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।